ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଭୋକ ମେଣ୍ଟାଇବା ପାଇଁ ଭାଲୁଙ୍କ ସଂଘର୍ଷ। ଭୋକ ଏଭଳି ଏକ ଶବ୍ଦ, ଯାହା ମେଣ୍ଟାଇବା ପାଇଁ ରୀତିମତ ଏହି ଦୁନିଆରେ ସଂଘର୍ଷ ଚାଲିଥାଏ। ଭୋକିଲା ଲୋକଟିର ଭୋକ ନ ମେଣ୍ଟିବା ଯାଏଁ ସେ ପାଗଳ ପ୍ରାୟ ହୋଇଯାଏ। ଚା ଖଣ୍ଡିଏ ପେଟରେ ଦାନା ଯୋଗାଡ଼ିବା ପାଇଁ ଆକ୍ରମଣ ଓ ପ୍ରତିଆକ୍ରମଣର ଅନେକ କାହାଣୀ ରହିଛି। ତେଣୁ ଇଂରାଜୀରେ ଏକ ପ୍ରବାଦ ଅଛି, "Hungry man is an angry man." ଭୋକିଲା ପେଟର ଭୋକର ଏହି ଶିକାର କେବଳ ମଣିଷଙ୍କ ମଧ୍ୟରେ ସୀମିତ ନୁହେଁ, ପଶୁପକ୍ଷୀ ମଧ୍ୟ ଏହାର ଶିକାର ହୋଇଛନ୍ତି। ଏଭଳି ଦୁଇ ଭାଲୁ କିଭଳି ଭୋକ ମେଣ୍ଟାଇବା ପାଇଁ ଆସିଥିବା ବେଳେ ମୁହାଁମୁହିଁ ହୋଇ ପରସ୍ପର ପ୍ରତି ଆକ୍ରମଣ କରିବାରେ ବ୍ୟସ୍ତ, ତାହା ଏକ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନଣ୍ଡାହାଣ୍ଡି ବ୍ଲକ ଦହଣା ଗ୍ରାମରେ। ଗ୍ରାମର ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ କିଶୋର ଚନ୍ଦ୍ର ମିଶ୍ରଙ୍କ ବାଡ଼ିରେ ଦୁଇଟି ଭାଲୁ ବାଡ଼ିରେ ଥିବା ଗଛର ଫଳ ତଥା ବାଡ଼ିରେ ଥିବା ଆଖୁ ଓ ଆଖୁ ରସ ଖାଇବାକୁ ପଶିଥିଲେ। ନିଜ ସ୍ୱାର୍ଥ ପାଇଁ ମଣିଷ ସମାଜ ଜଙ୍ଗଲ କ୍ଷୟ କରୁଥିବା ବେଳେ ତାହାର କରୁଣ ପରିଣତ ଏହି ଭାଲୁଙ୍କ ଉପରେ ପଡ଼ିଛି। ଭୋକରେ ଆଉଟୁ ପାଉଟୁ ଏହି ଦୁଇ ଭାଲୁ ଖାଦ୍ୟ ଅନ୍ୱେଷଣରେ ବାଡ଼ି ଭିତରକୁ ପଶି ବାଡ଼ିରେ ଥିବା ଖାଦ୍ୟ କିଛି ଖାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଖାଦ୍ୟ ଗ୍ରହଣ ଭିତରେ ପରସ୍ପର ପ୍ରତି ଆକ୍ରମଣ କରିବାକୁ ଲାଗିଥିଲେ। ହୁଏତ ଏହି ସଂଘର୍ଷ ଖାଦ୍ୟ ପାଇଁ ହୋଇଥାଇପାରେ ବୋଲି ସମ୍ପୂର୍ଣ୍ଣ ଘଟଣାକୁ ଦେଖିଥିବା ତନ୍ମୟ ମିଶ୍ର ପ୍ରକାଶ କରିଛନ୍ତି। ନା, ଆକ୍ଚୁଆଲି ଆମର ଭାଲୁ ପ୍ରାୟ ୟୁଜୁଆଲି ଏମିତି ପଳେଇ ଆସୁଛି ଘର ଭିତରୁ, ମାନେ ବାଉଣ୍ଡ୍ରି ଭିତରକୁ ପଳେଇ ଆସେ। ଆଖୁ କାମ ଚାଲେ ତ ପଳେଇ ଆସେ। ବର୍ତ୍ତମାନ କିଛି ଦିନ ହେଲା ଦୁଇଟା ଭାଲୁ ପର୍ଟିକୁଲାରଲି ଗୋଟେ ଟାଇମ୍ରେ ଘର ଭିତରକୁ, ମାନେ ବାଉଣ୍ଡ୍ରି ଭିତରକୁ ପ୍ରବେଶ କରି ଆସୁଛନ୍ତି। ତ ଆମକୁ ଟିକେ ଭୟ ଲାଗିଲା। ମୋର ସାନ ପୁଅ ବୈଭବ, ସେ ସେଦିନ 10:30 ଏମିତି ବେଳକୁ ଆସିଲା। ଯେତେବେଳେ ଦୁଇଟା ଭାଲୁ ଆସିକି ଲଢ଼େଇ କଲେ, ସେ ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ କଲା। ତ ସେଇ ଭିଡ଼ିଓଗ୍ରାଫିଟାକୁ ନେଇକି ମୁଁ ଫରେଷ୍ଟ ଅଫିସରଙ୍କ ସହିତ ଦେଖା କରିଥିଲି, ତାଙ୍କୁ ଏ ବିଷୟରେ ଅବଗତ କରାଇଥିଲି। ଆଉ ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସାଙ୍ଗେ ସାଙ୍ଗେ ଆମେ ଆମର ଷ୍ଟାଫ୍ ପଠେଇବୁ ଆଉ ଆପଣମାନଙ୍କର ସିକ୍ୟୁରିଟି ପ୍ରତି ଧ୍ୟାନ ଦେବୁ ବୋଲି କହିଥିଲେ। ଆଉ ବର୍ତ୍ତମାନ ଏବେ 2 ଦିନ ହେଲା ଫରେଷ୍ଟ ଅଫିସରୁ ସେମାନଙ୍କର rescue team, beer rescue team ଆସୁଛନ୍ତି ଆମ ପାଖକୁ ପ୍ରତିଦିନ। 2 ଦିନ ହେଲା ରେସ୍କ୍ୟୁ କରିବା ପାଇଁ ସେମାନେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଅପରପକ୍ଷରେ ଡିଏଫ୍ଓ ମଧ୍ୟ ଘଟଣା ବାବଦରେ ଅବଗତ ହେବା ପରେ ପଦକ୍ଷେପ ସ୍ୱରୂପ ନିକଟସ୍ଥ ଅଣ୍ଟାସର ଗ୍ରାମରେ ଭାଲୁ ଧରିବା ପାଇଁ ଆବଶ୍ୟକୀୟ ସରଞ୍ଜାମ ସହିତ ବନ ବିଭାଗ କର୍ମଚାରୀ ଅପେକ୍ଷା କରିଥିବା ପ୍ରକାଶ କରିବା ସହିତ ଯେଭଳି ଭାଲୁର କୌଣସି କ୍ଷତି ହେବ ନାହିଁ ଓ ମଣିଷର ମଧ୍ୟ କୌଣସି କ୍ଷତି ହେବ ନାହିଁ, ସେଭଳି ସତର୍କତାମୂଳକ ପଦକ୍ଷେପ ନେଇ ଭାଲୁକୁ କାବୁ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।